Nailo mo autin mo keବଳ ତୋରି ପୁଅ। ତୁମରି ପୁଅ, ମୋରି ପୁଅ ତ, ଯାହାକୁ 9 ମାସ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ କଲେ ସିଏ ମତେ ମରିବାକୁ ଛାଡ଼ିଲେ। ହେଲେ ସାରା ଜୀବନ ସାପତ ପୁଅ କହି ଯାହାକୁ ଘୃଣା କରୁ ମତେ ବଞ୍ଚେଇବା ପାଇଁ ତୁ ତୋ ଦେହରୁ ଗୋଟେ କିଡିନି ଦେଇଦେ। ତୁ ମୋ ପାଇଁ ମଣିଷ ନୁହଁ, ତୁ ହଉଛୁ ମୋ ପାଇଁ ଚିରତା ଠାକୁର। ମୋ ଜୀବନରେ ଯେତେ ସବୁ ପାପ କରିଛି ତାର ପ୍ରାୟଶ୍ଚିତ ହବ ତୋ ପାଦ ତଳେ ଥରେ ମୁଣ୍ଡିଆ ସବୁ ଭୁଲ